ଅଷ୍ଟାଦଶ ରାଜୋବାଚ ସୁକ କହନ୍ତି ହରଷିତେ ସାନନ୍ଦେ ଶୁଣ ପରୀକ୍ଷିତେ ସବିତା ପତ୍ନୀ ପୃଷ୍ଣି ହୋଇ ସାବିତ୍ରୀ ବ୍ୟାହୁତି ଯେ ତ୍ରୟୀ ଏ ତିନି କନ୍ୟା ଯେ ଏହାର ପୁତ୍ରର ନାମ ଶୁଣ ତାର ଅଗ୍ନିହୋତ୍ର ଯେ ପଶୁ ସୋମ ଚାତୁସାମ୍ୟ ଯେ ଚାରି ନାମ ଭଗର ପତ୍ନୀ ସିଦ୍ଧି ନାମ ତାହାର ପୁତ୍ର ମହି ନାମ ଆଶିଷ ବରାରୋହା ତାର କନ୍ୟା ହୋଇଲା ସେ ସିଦ୍ଧିର ଧାତାର ତହୁଁ ଯେତେ ସୁତ କୁହୁ ସ୍ୱୟଂ ଯେ ଦର୍ଶ ପ୍ରାପ୍ତ ସିନିବାଲି ଯେ ରାଜା ପୂର୍ଣ୍ଣିମା ଅନୁମତି କ୍ରମରେ ନାମା ବରୁଣଙ୍କ ପତ୍ନୀ ଚର୍ଷିଣୀ ତାହାର ତହୁଁ ଭୃଗୁ ଜନ୍ମୀ ବାଲ୍ମୀକି ମହାଯୋଗେଶ୍ୱର ବାଲ୍ମୀକି ଜାତ ତାହାଙ୍କର ଅଗସ୍ତି ବଶିଷ୍ଠ ବରୁଣ ରେତ ଯେ ସେ କୁମ୍ଭର ଜନ୍ମ ରେବତୀ ଠାରେ ମିତ୍ର ମୁନି ପିପଳ ରିଷ୍ଟି ଏ ତିନି ପୌଲାମୀ ଇନ୍ଦ୍ର ନିଜ ନାରୀ ତିନି ତନୟ ତାହାଙ୍କରି ଜୟନ୍ତ ଋଷଭ କୁମର ତୃତୀୟ ମିଡୁଷ ଆବର ଉରୁକ୍ରମ ମାୟା ବାମନ ତାହାଙ୍କ ପତ୍ନୀ କୀର୍ତ୍ତି ନାମ ସୌଭଗ ଆଦି ତାହାଙ୍କର ଯେମନ୍ତ ହେଲା ଅବତାର କଶ୍ୟପ ବଂଶେ ଯେ ବାମନ ତାହାଙ୍କ ବୀର୍ଯ୍ୟ କର୍ମ ଗୁଣ ଅଦିତି ଗର୍ଭେ ତାହାଙ୍କର ଯେମନ୍ତ ହେଲା ଅବତାର ଏ ଯେ ସକଳ ନୃପମଣି ପଛେ କହିବା ପରିମାଣୀ କଶ୍ୟପ ବଂଶେ ଯେ ଦୈତ୍ୟ ପ୍ରହ୍ଲାଦ ଭାଗବତ ଭକ୍ତ ଆଗେ ତାହାଙ୍କ ଚରିତ କହିବା ଶୁଣ ଏକ ଚିତ ଦ୍ୱିତୀର ବେନିଏ ନନ୍ଦନ ଦୈତ୍ୟ ଦାନବଙ୍କ ବନ୍ଦନ ହିରଣ୍ୟାକ୍ଷ ନାମ ତାହାର ହିରଣ୍ୟ କଶ୍ୟପୁ ଅମର ହିରଣ୍ୟ କଶିପୁ ଯେ ବୀର କୟାଧୁ ନାମେ ପତ୍ନୀ ତାର ଜୟାର କନ୍ୟା ଯେ ଯୁଗତ ପ୍ରସବ କଲା ଚାରି ସୁତେ ଏକ ବହିଣୀ ତାହାଙ୍କର ସିଂହିକା ନାମଟି ତାହାର ରାହୁ ଯେ ତାହାର କୁମର ଲୋକରେ ଖ୍ୟାତ ସେ ଅସୁର ଅମୃତ ପାନରେ ଗୋବିନ୍ଦ ଚକ୍ରେ ଛେଦିଲେ ତାର କନ୍ଧ ସଂହ୍ରାଦ ପତ୍ନୀ ମତି ନାମ ସୁତ ତାହାର ପଞ୍ଚଜନ ଧନନୀ ପତ୍ନୀ ଯେ ହ୍ରାଦର ବାତାପି ଯାହାର କୁମର ଅନୁହ୍ରାଦର ସୂର୍ଯ୍ୟା ପତ୍ନୀ ବାଶ୍ୱାଳ ମହିଷ ଏବେନି ପ୍ରହ୍ଲାଦ ପୁତ୍ର ବିରୋଚନ ଦ୍ରବୀ ତାହାର ପତ୍ନୀ ନାମ ତାହାର ବଳି ଯେ କୁମର ଲୋକରେ ବିଖ୍ୟାତ ସେ ବୀର ଅନାଶୟରେ ହେଲା ତାର ବାଣାଦି ସତେକ କୁମର ବାଣର ଯେ ପ୍ରତାପ ତେଜ ପଛେ କହିବା ମହାରାଜ ବାଣାରାଦି ଈଶ୍ୱରଙ୍କୁ ଲଭିଲା ଋଣ ପ୍ରଭୁତ୍ୱକୁ ପୁରପାଳକ ରୂପେ ହରି ଅଦ୍ୟାପି ଅଛନ୍ତି ଆବୁରି ଦ୍ୱିତୀୟ ଦନୟ ମରୁତ ଚତ୍ୱାରିଂଶ ନବଧିକ ଜନ୍ମ ନିକଟେ ତାହାଙ୍କର ଆତ୍ମାକୁ ନେଲେ ଚକ୍ର ବ୍ରଜଧର ରାଜା ଅଭାବ ସ୍ୱଭାବେ ଅସୁରଙ୍କ ଭାବ କେମନ୍ତେ ଛାଡ଼ିବେ ସ୍ୱଭାବ ଇନ୍ଦ୍ରର ସପକ୍ଷ ହୋଇଲେ କି ସାଧୁ କର୍ମ ଇନ୍ଦ୍ର କଲେ ଶ୍ରଦ୍ଧା ଅଧିକେ ଏଣେ ମୋର ଶୁଣିବି ବୋଲି ମୁନି ବର ମୋହର ଜ୍ଞାନେ ଉଦେ ଯହିଁ ବିସ୍ତାରି କହିବା ଗୋସାଇଁ ଶ୍ରୀ ସୁକବାଚ ବିଷ୍ଣୁ ଭକ୍ତର ଶ୍ରଦ୍ଧା ବାଣୀ ଶୁଣିନ ସେ ବାଦାରାୟଣୀ କହନ୍ତି ରାଜା ମୁଖ ଚାହିଁ ଶୁଣ ରାଜନ ମନ ଦେଇ ଇନ୍ଦ୍ରରେ କରି ହତ ସୁତ ଦିତି ହୋଇଲା ମୋହଗତ କ୍ରୋଧ ଅଗ୍ନିରେ କରି ଜଳି ଚିନ୍ତା କରନ୍ତି ମନେ ଭାଡ଼ି ଜ୍ୟେଷ୍ଠ କନିଷ୍ଠ ଭ୍ରାତା ହନ୍ତା ଏହି କେବେ ମରିବ ପାପ ଦେଇ କୁଟିଳ ହୃଦୟ ଜନ ଏମଲେ ସୁଖମ ନୟନ ବିଷ୍ଟାକୁର୍ମୀ ଭସ୍ମ ସମାନେ ଯେ ସେ ଲଭେ ଦେହ ଅବସାନେ ତା ଦେହେ ସ୍ୱାନାଦିରେ ଗ୍ରାସ କରି ନରକେ ଯେ ପ୍ରବେଶ ଯେ ପ୍ରାଣୀ ଆତ୍ମାକୁ ଜାଣ ଇଏ ପାପ ପ୍ରବେଶ ନୁହଁଇ ଏ ଯେ ପାପିଷ୍ଟ ଦୃଷ୍ଟମତି ଏହାର ନାମ ଧର୍ମ ଗତି ଏଭାବେ ପୁତ୍ର ମୋର ଜାତ ଇନ୍ଦ୍ରକୁ କରିବ ନିପାତ ମୁଁ ଏହା ମୁଁ କରିବି ବିଧାନେ ଏମନ୍ତ ବିଚାରିଣ ମନେ ଭ୍ରତାର ନିକଟେ ମିଳିଲା ପ୍ରୀତି ଭାବକୁ ଆଚରିଲା
नाना प्रकारे सेवा करी विनय भावकु आचरी परम प्रीतियुक्त होई मनज्ञ वचन बोलई सस्मित अपांग वीक्षणे स्वामीर मन आकर्षणे एमंते तार भाव ज्ञानी पत्नी विनय भाव मानी ताहार बस से होइले वांछित दबु से बोइले आद्य सृष्टि रे प्रजापति प्राणी मानकु सूर्जिछंती पुरुष अर्ध अंग नारी नर स्वभावे बस स्थिरी दीति जे होई सुबेशित प्रभु सेवारे उपगत ईशित हर्ष प्रीति मने भासंती वितर्क वचने कश्यप उवाच बर तू माग जे मनरे प्रसन्न होइलु तोहरे कांत प्रसन्ने स्त्रींकर दुर्लभ अछि कि संसार स्वामी देवता नारींकर देवे कहंती धर्मसार सर्वभूतरे आत्मा होई अछंती प्रभु भावग्राही से हरि नाना वेद मते रूपकु धरंती जुकते गोविंद पूजंती जे जने नाना यज्ञ वेद विधाने पतिव्रता नारी से जेमाने आत्मा कांतकु चिंती मने अन्यान्य भावे जगत स्वामी चिंतती वेद जगते स्वामी चिंतती वेद मते से भावे मुहि गो सुंदरी प्रसन्न होइली तोहरी जे अभिवांछित तोहरी पूर्ण करिबी कृशोदरी मुझे बर देवी तोते दुर्लभ अन्य स्त्री तोरे दुर्लभ अन्य स्त्री करे दीतिरुवाच बस्वामी बर जेवे देव एक कुमर मर हेब अमर होइब सुत इंद्र को मारिब जुकत जेणु मो पुत्र को माइला पुत्र शोक को मते देला शुणिन ताहार वचन कश्यप होइले मौन मनरे गुरुता पभर कोपे बोलंती मुनिवर आजि की अधर्म महत होइला मोर उपगत स्त्री रे करी मोर मन होइला महाहत ज्ञान कठिन घोर नरकरे निश्चय पड़िबी निर्भरे स्त्रीर किय बा ए दोस्त स्त्री स्वभावे अविश्वास दोष स्त्री स्वभावे अविश्वास दुर्बुद्धि मुहि जे पामर अधिक हेउ जन्म मोहर शरद पंकज जेसन स्त्री मानकर बदन वचन सुधा श्रवण रे हृदय जेने सुधा दारे हेमंत स्त्रीଙ୍କ स्वभाव एहाଙ୍କ चेष्टा जे जानिब प्रिय नाही के स्त्रीଙ୍କର क्षणिक बुद्धिटी ଯାହାର ସ୍ୱକୀୟ ଅର୍ଥେ ଯେ ସେ ମାରନ୍ତି ପୁତ୍ର ଭ୍ରାତାର ନିଜ ପତି କରି ଯେ ଅଛି ଅଙ୍ଗୀକାର ଏହାରେ ଦେବି ବୋଲି ବର ମୋହର ବାକ୍ୟ ମିଥ୍ୟା ନୁହେଁ ଇନ୍ଦ୍ର ତ ବୋଧ ଯୋଗ୍ୟ ନୁହେଁ ଏମନ୍ତ ଚିନ୍ତା କରି ମୁନି ଶୁଣ କହିବା ନୃପମଣି ଆତ୍ମାରେ ନିନ୍ଦା ଭାବ ବହି ମୁନି ବୋଲନ୍ତି କୋପ ହୋଇ कश्यप उवाच गोसकी पुत्र तो होइब निश्चय इंद्र को मारिब एक बरस सूची होई व्रत धरु जेबे तुई तोहर पुत्र जे होइब इंद्र हंता से बोलाइब किंतु व्रतर विघ्न हेले देवंक मित्र हेब भले दीति उवाच भो स्वामी व्रत धरी बई विधान कहिबा गोसाई व्रत जे खंडन करई किय बा निषेध छई कश्यप उवाच प्राणी को हिंसा न करिब क्रोधरे साप को न देव मिथ्या न कहिब वचन छेदिब नाही नख लोम अमंगल जे द्रव्य थाई केबे हे न परसिब नाही जलरे पशिन जे स्नान कोपरे न कहि वचन कुजन संगते आलाप केबे हे न करिब पाप औधच वस्त्र परिधाने माला ना करिब ग्रहण आमिष न करी भोजन हस्ते न करी जलपान उच्छिष्ट होई जल बिने केबे हे न रहिब क्षणे बहु वचन न कहिब संध्यारे केश न मेलिब सतरे असंभाळ होई केबे बाहार हेब नाही अधृत पाद थिब जेबे शयन न करिब केबे उत्तर पश्चिम को शिर शयन न करी संध्यार उलग्न भावरे शयन एते न करी आचरण उदत वस्त्र परिधान सूची होइण अनुक्षण प्रातःकाल रे उठी करी सर्वमंगल को आचरी लक्ष्मी सहिते नारायण पूजिब गुरु जे ब्राह्मण स्वादी स्त्री को जे आणिब माला चंदन तांकु देव यथा विधि रे आत्मपति पूजिब स्थिर करी मति एक धियाने दृढ़ चिते धरिब पुंस वन व्रत जेबे इंद्र हंता कुमर निश्चय होइब तुम्भर
ବ୍ରତକୁ ଧରିବି ବୋଇଲା ଚଞ୍ଚଳ ଚିତ୍ତ ସ୍ଥିର କଲା। କଶ୍ୟପ ବୀର୍ଯ୍ୟ ଗର୍ଭେ ଧରି ବିଧିରେ ବ୍ରତକୁ ଆଚରି। ଦିତିର ଏମନ୍ତ ବିଧାନ ଇନ୍ଦ୍ର ଜାଣିଲେ ହେ ରାଜନ। ଦିତିକି ବ୍ରତ ଦେଖି କରି ଇନ୍ଦ୍ର ତା ସେବାକୁ ଆଚରି। ପବିତ୍ର ସୂଚିମନ୍ତ ହୋଇ ତାହାଙ୍କ ସଙ୍କତେ ବୁଲଇ। ନିତ୍ୟ ବନରୁ ପୁଷ୍ପ ଫଳ ସମାଧି କୁଶ କନ୍ଦ ମୂଳ। ପୁତ୍ର ଅଙ୍କୁର ଜଳ ଆଣି ସମୀପେ ଦିଅନ୍ତି ବଜ୍ର ପାଣି। ହେମନ୍ତ ବ୍ରତ ଛିଦ୍ର ତାର ଇନ୍ଦ୍ର ଇଛଇ ନୃପବର। ଯେମନ୍ତ ବ୍ୟାଧି ଯେ ମୃଗର ଛିଦ୍ରଟି ଖୋଜି ନିରନ୍ତର। କେବେ ହିଁ ବ୍ରତ ଛିଦ୍ର ସେହି ଅନେକ ଯତ୍ନ ଦେଖଇ। ତୀବ୍ର ଚିନ୍ତାରେ ଇନ୍ଦ୍ର ମନ ଛିନ୍ନ ହୋଇଲା ହେ ରାଜନ। ଚକ୍ର ବିଚାରୁଛନ୍ତି ମନେ ଇନ୍ଦ୍ର ମୁଁ ପାଇବି କେଶନେ। ବ୍ରତରେ ବଶ ହୋଇଛନ୍ତି ସନ୍ଧ୍ୟାରେ କଦିନେ ଦିତି। ବିଧାତା ବସେ ମୋହ ହୋଇ ଉଚ୍ଛିଷ୍ଟେ ଜଳ ସ୍ପର୍ଶ ନାହିଁ। ପାଦ ଧୌତ ନ କରିଣ କଲେ ସେ ଭୂମିରେ ଶୟନ। ନିଦ୍ରାରେ ଭ୍ରଷ୍ଟ ତାର ଜ୍ଞାନ ଶୁକ୍ର ଦେଖିଣ ବ୍ରତହୀନ। ଯୋଗମାୟାରେ ଯେ ଯୋଗଣ ଇନ୍ଦ୍ର ତା ଗର୍ଭଣ ପଶିଣ। ସେ ବଜ୍ର ଧରି ଶପଥ ଖଣ୍ଡ ଗର୍ଭ କରି। ଶୁଦ୍ଧ କନକ ପ୍ରାୟ ହୋଇ ଗର୍ଭ ତାହାର ବିଚାରଇ। ବ୍ରଜରେ 7 ଖଣ୍ଡ ହୋଇ ରୋଦନ କରୁଅଛନ୍ତି ସେହି। ଏକକୁ 7 ଖଣ୍ଡ କରି ନ କାନ୍ଦେ ବୋଲେ ବଜ୍ର ଧାରି। ସେ 7 ଖଣ୍ଡ ହୋଇଛନ୍ତି ଇନ୍ଦ୍ରକୁ ବଚନ ବୋଲନ୍ତି। ହୋ ଇନ୍ଦ୍ର ତୁ ଆମ୍ଭମାନଙ୍କୁ କିମ୍ପାଇଁ ଭଜିଲୁ ହିଂସାକୁ। ତୁମ୍ଭର ଆମ୍ଭେମାନେ ଭାଇ ମରୁତ ଆମ୍ଭ ନାମ ହୋଇ। ଇନ୍ଦ୍ର ବାଚ ଇନ୍ଦ୍ର ବୋଲଇ ହେ ରାଜନ ଭୟ ନ କର ଭାତୃଗଣ। ଅନ୍ୟାନ୍ୟ ଭାବକୁ ଆଚର ପାରିଷଦ ହେବ ମୋହର। ମରୁତ ହେଲେ ଅଣଚାଶ ରହିଲେ ଦେବରାଜ ପାଶ। ଦ୍ୱିତୀୟ ଗର୍ଭେ ସେ ନ ମଲା ବିଷ୍ଣୁର ଅନୁକମ୍ପା ହେଲା। ଅନେକ ବାର ସେହି ମାନ କୁଶଳେ ହୋଇଲେ ଛେଦନ। ଦ୍ରୋଣୀ ଶସ୍ତ୍ରରେ କରି ତୁହି ଯେମନ୍ତ ହେଲୁ କୁରୁ ସ୍ୱାଇଁ। ବାରେକ ଗୋବିନ୍ଦ ଭଜନ ପାପ ନାଶନ୍ତି ପ୍ରାଣୀମାନ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣ ଇନ୍ଦ୍ରୋବରୀ ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ ଅମର ଭାବ ଆଚରିଲେ। ନିଦ୍ରା ଉପେକ୍ଷୀଣ ବସିଲେ ଦିତି ପୁତ୍ରଙ୍କୁ ଅନାଇଲେ। ଅନଳ ପ୍ରଭା ପ୍ରାୟ ହୋଇ କୁମର ମାନେ ଛନ୍ତି ରହି। ଇନ୍ଦ୍ର ସହିତେ ପୁତ୍ର ମାନେ ଦେଖି ଆନନ୍ଦ ଦେବୀ ମନେ। ଇନ୍ଦ୍ରର ଚାହାଣି ବଦନ ଦିତି ଯେ ବୋଲଇ ବଚନ। ଅଦିତି ପୁତ୍ରକୁ ମୋହର ଭୟକୁ ଦେବ ଏ କୁମର। ଏମନ୍ତ ଇଚ୍ଛା ମୁହିଁ କରି ଦୁସ୍ତର ବ୍ରତକୁ ଆଚରି। ବ୍ରତର ଏକଇ କୁମର ମୁହିଁ ଯେ ମାଗିଥିଲି ବର। ସପ୍ତ ହୁଏ କେଶନ କହ ତୁ ଏହାର ବିଧାନ। ତୋହର ମୁଖୁ ଏ ବିଧାନ ଶୁଣିବି ମୁହିଁ ଭୋ ନନ୍ଦନ। ସତ୍ୟ କହିବୁ ମୋର ଆଗେ ମିଥ୍ୟା ନ କହି ଅନୁରାଗେ। ଇନ୍ଦ୍ର ବାଚ ମମାତା ଶୁଣ ସାବଧାନେ। ନିଦ୍ରା ମୋହିତ ତୁମ୍ଭ ମନେ। ତୁମ୍ଭର ବ୍ରତ ଛିଦ୍ର ନେଇ ନିକଟେ ମିଳିଲି ମୁଁ ଯାଇ। ଗର୍ଭେ ଛେଦିଲି ଆତ୍ମା ଅର୍ଥେ ବିଚାର ଘେନି ଧର୍ମ ପଥେ। ଗର୍ଭକୁ 7 ଖଣ୍ଡ କରି ଛେଦିଲି ଧର୍ମ ନ ବିଚାରି। 7 କୁମର ହେଲେ ଜାତ ଏକକୁ କଲି 7। କେବେ ହେଁ ନ ମଲେ କେହି ଏତ ସଂଶୟ ବଡ଼ ହୋଇ। ସେବାରୁ ମହା ପୁରୁଷର ସିଦ୍ଧ ଯେ ହୋଇଛି ତୁମର। ପରମେଶ୍ୱର ଆରାଧନ ସକଳ ମଙ୍ଗଳ କାରଣ। ନିରତେ କରନ୍ତି ଜନରେ ଆତ୍ମଜ୍ଞାନୀ ହୋଇ ତାହାରେ। ସେ ଆତ୍ମା ପଦ ଭଗବାନ ତାହାଙ୍କୁ କରି ଆରାଧନ। କେବେ ହେଁ ନାହିଁ ଅକୁଶଳ ସେ ସର୍ବ ପରମ ମଙ୍ଗଳ। ଦୁର୍ଜନ ଭାବେ ମୋହର ଭୋମାତା ଏବେ ରକ୍ଷା କର। ସବା କେବେ ବାଳକ ମୁଁ ହୋଇ ତୁମ୍ଭର ସେବା ସହିବା ଯୋଗାଇ। ମୃତ୍ୟୁରୁ ଯେତେ କୁମର ରହିଲେ ତୁମ୍ଭର ଭାଗ୍ୟରେ। ଆଜ୍ଞା ମାଗିଣ ସୁନାସିର ସୁସାଧୁ ଭାବରେ ମନର। ମରୁତ ଗଣକୁ ଘେନିଲା ଆନନ୍ଦେ ଦିତିଙ୍କି ନମିଲା। ଶୁଣ ରାଜନ ଶିରୋମଣି ସ୍ୱର୍ଗକୁ ଗଲା ବଜ୍ର ପାଣି। ଯେ ପ୍ରଶ୍ନ କଲୁ ତୁହି ମତେ ସକଳ କହିଲି ଶ୍ୱାସତେ। ମଙ୍ଗଳ ମରୁତଙ୍କ ଜନ୍ମ ଈଶ୍ୱର ମହିମା ରାଜନ। ବୋଲଇ ଦାସ ଜଗନ୍ନାଥ ଦେବ ଈଶ୍ୱରଙ୍କ ଚରିତ। ଇତି ଶ୍ରୀ ଭାଗବତେ
इति श्रीमद्भागवते महापुराणे परमांस संहिताये 82 षष्ठ स्कंदे देवासुर जन्मलक्षणे पवन जन्म नाम 18 अध्याय।